ଏଇଠି ମତେ ଖାଇବା ଏଇଠି ଖାଇବା ଏଇଠି କରେ ମାଛ ଖାଅ ନିରାମିଷ ଖାଅ ଯାହା ଖାଅ ଏଇଠି ଖାଇବା ଅପେକ୍ଷା କର ଏଇଠି ଦେଖ ସବୁ ରୋଷେଇ ହବ ଏଇଠି ଖାଇବା ସେ ବା ଖାଇବେ ନାହିଁ ସେ ବା ଖାଇବେ ନାହିଁ ସେ ଖାଇବେ ସେ ଖାଇବେନି କୋଉଠି ଖାଇବା କଥା କହିଲେ ମୁଁ ଖାଇବି ଭଲ ଅଛି ମୁଁ ତମକୁ କହିବି ମୁଁ ଯଦି ଇଚ୍ଛା ହବ ତମକୁ କହିବି ଯୋଉଦିନ ଇଚ୍ଛା ହବ ସାଙ୍ଗେ ସାଙ୍ଗେ ହବ କରିବା କରିବା ଏବେ କଣ କାଢିଗଲା ଠିକ ଅଛି ହଉ ହଉ ଠିକ ଅଛି ହେଲା ଯେତେବେଳେ ଇଚ୍ଛା ହବ ବାବୁ ସେତେବେଳେ ଭଲ ଖାଇବି କହିବ କାହିଁକି ନା କହିବା ନିଜେ କହିବାଟା ଭୁଲ ଭାବିକି ଦେଖନ୍ତୁ କହିବାଟା ଭୁଲ ଜଣେ ବନ୍ଧୁ ଆସିବ ତମ ଘରକୁ ତିନି ଜଣ ଅପରିଚୟ ଆସିବ କହିବାଟା ଭୁଲ ଖାଇବା ନା କହିବାଟା ଭୁଲ କହିବାଟେ ସେ ଲୋକ କଣ କହିବ ନା ବାବୁ ମୁଁ କିଛି ଖାଇବା କହିବାଟା ଭୁଲ